ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି କନ୍ସର୍ନ ଓଡ଼ିଶାର ପାଞ୍ଚଟି ଜୀବନ ପାଇଁ ଅନ୍ୟ କୌଣସି ନେତାଙ୍କର ସେତିକି ନଥିଲା। ଖୁସିର କଥା ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୁ ଆଜି ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ନିହାତି ଭାବରେ ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡେଙ୍କୁ ଅନେକ ଅନେକ କୃତଜ୍ଞତା। ଏବେ ଶ୍ରମିକମାନେ ଯିବେ କେଉଁଠି ଶୁଣନ୍ତୁ ଶୁଣନ୍ତୁ ସେଠିକି ଆମେ ଗଲାବେଳେ ଦୀର୍ଘ ଯେଉଁ 8 ଦିନ ଧରି ଥିଲୁ ଆମେ ସେଠି ଓଡ଼ିଶାର ଅନ୍ୟ ଶ୍ରମିକମାନେ ସେହି କମ୍ପାନୀ ଯେଉଁମାନେ କାମ କରୁଛନ୍ତି ତାଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇଥିଲୁ ଏବଂ ଆପଣ ଜାଣିଥିବେ ଯେଉଁ ଶ୍ରମିକର ସମ୍ପର୍କୀୟକୁ ଆମେ ନେଇକି ଯାଇଥିଲୁ ତାଙ୍କୁ ଉଡ଼ାଜାହାଜରେ ନେଇକି ଯାଇଥିଲୁ। ତେଣୁ ବର୍ତ୍ତମାନ ଆମେ ସେ ସମ୍ପର୍କୀୟମାନେ ଏବଂ ଶ୍ରମିକମାନେ ଆସିଛନ୍ତି। ଆମେ ଆମର ବିଭାଗ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଆମ ବିଭାଗ ଆଉ ଆଗାମୀ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛି। ଆମେ ଆଲୋଚନା କଲା ପରେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବ। ଡେଫିନେଟଲି ଆପଣଙ୍କର ଇଟ୍ ୱାଜ୍ ଏ କନ୍ସର୍ନ। ଆପଣଙ୍କର ଏତେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଅନିଶ୍ଚିତତା ଭିତରେ ଥିଲା ଏବଂ ସେ ଅନିଶ୍ଚିତତାର ଅନ୍ତ ଘଟିଲା। ମାନେ ମୁଁ ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜିଂ ଥିଲା? ଡେଫିନେଟଲି ରେସ୍କ୍ୟୁ ଅପରେସନ ଆପଣ ଯଦି କହିବେ ରେସ୍କ୍ୟୁ ଅପରେସନଟା ଏତେ ଚ୍ୟାଲେଞ୍ଜିଂ ଥିଲା ଯେ ଆପଣ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଥିବା ପାଇପ୍କୁ ନେଇ ଯେତେବେଳେ ସେମାନେ ଅଗର ମେସିନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଯେତେବେଳେ ଅଗର ମେସିନ୍ ବ୍ରେକ୍ଡାଉନ୍ ହୋଇଥିଲା ତାବେଳେ ଗୋଟେ ବିରାଟ ବଡ଼ ବ୍ଲାଙ୍କ ଦେଖାଦେଇଥିଲା। ତାପରେ ଭିକେ ସିଂ ଯିଏ ଆମର କେନ୍ଦ୍ର ଆପଣଙ୍କର ମନ୍ତ୍ରୀ ସିଏ ମଧ୍ୟ ଆସି କ୍ୟାମ୍ପ କରିଥିଲେ, ତାଙ୍କ ସାଙ୍ଗରେ 2 ଦିନ ଆଲୋଚନା କରିଥିଲି। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ମଧ୍ୟ ସେଠି ଥିଲେ, ତାଙ୍କ ସହ ଆଲୋଚନା କରିଥିଲି। ତାପରେ ଭର୍ଟିକାଲ୍ ଡ୍ରିଲ୍ର ବ୍ୟବସ୍ଥା କରାଗଲା। କିନ୍ତୁ ଶେଷରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରିଆକ୍ଟ ମାଇନର ଔରଙ୍ଗାବାଦର ରିଆକ୍ଟ ମାଇନର ଯେଉଁମାନେ ଓଡ଼ିଶାର ଭାରତବର୍ଷର ଏକ କୁଶଳୀ କାରିଗର ବୋଲି କୁହାଯାଏ, ଯେତେବେଳେ ଟନେଲ ଭିତରୁ ଅଗର ମେସିନ୍ କଢ଼ାଗଲା ସେତେବେଳେ ଆପଣଙ୍କର ସେଇ ଯେଉଁ ରିଆକ୍ଟ ମାଇନର ମାନେ ପଶି 12 ଜଣ ମାତ୍ର 24 ଘଣ୍ଟା ଭିତରେ ସବୁ ଅଷ୍ଟସ୍ତରୁ କ୍ଲିୟର କରିଥିଲେ ଏବଂ ସବୁ ଅବସାନର ଅନ୍ତ ଘଟିଥିଲା ଏବଂ 41 ଜଣ ଶ୍ରମିକ ଜୀବନ ପାଇଥିଲେ। ଆଜ୍ଞା, ଯେଉଁ 5 ଜଣ ବର୍ତ୍ତମାନ ସେଠୁ ଫେରିଲେ ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି ତାଙ୍କୁ ସରକାରଙ୍କ ତରଫରୁ ରୋଜଗାର? ମୋ କଥା ଶୁଣନ୍ତୁ, ଆପଣଙ୍କ ସବୁ ଜିନିଷ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ରାଜ୍ୟର ନେତା, ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। ମୁଖ୍ୟମନ୍ତ୍ରୀ ଯାହା ଭଲ ଭାବିବେ ତାହା କରିବେ, ଅପେକ୍ଷା କରନ୍ତୁ। ସମସ୍ତ ବ୍ୟବସ୍ଥା ଶୁଣନ୍ତୁ, ମୁଁ ଟିକେ ଆଗରୁ କହିଥିଲି ଅନ୍ୟ ରାଜ୍ୟର ଫସିଥିବା ଶ୍ରମିକମାନଙ୍କ ପାଇଁ ଆପଣ TV ପରଦାରେ ଦେଖିଥିବେ, ମାନେ ଶ୍ରମିକର ପରିବାର ଗହଣା ବିକିକି ଜାଗାରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ଏକମାତ୍ର ନେତା ଯିଏକି ଘଟଣା ଘଟିବାର ତା ପରଦିନ ଜଣେ DLO ଜଣେ ALOକୁ ସ୍ପଟକୁ ପଠାଇଥିଲେ ଏବଂ ମୁଁ ମନ୍ତ୍ରୀ ହିସାବରେ ସୌଭାଗ୍ୟବାନ ମନେ କରୁଛି, ମୋତେ ନିର୍ଦ୍ଦେଶ ଦେଇଥିଲେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ 8 ଦିନ ତଳେ ଯାଇକି ଦେହରାଦୁନରେ ପହଞ୍ଚିବା ପାଇଁ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଉଡ଼ାଜାହାଜରେ ପଠାଇ ପାରନ୍ତି, ଶ୍ରମିକମାନଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି। ଆମେ ଆସୁଥିଲୁ, ବର୍ତ୍ତମାନ ଆମେ ଯେଉଁ ଦିଲ୍ଲୀ ଷ୍ଟେସନରୁ ଆସିଲୁ ଏୟାରଷ୍ଟ୍ରିପ୍ରୁ, ସେଠି ବେଙ୍ଗଲର 3 ଜଣ ୱାର୍କର ଯାଉଥିଲେ, ଦେର ଇଜ୍ ନଟ୍ ଏ ପ୍ରୋଟୋକଲ୍ ଅଫିସର, ୱେଷ୍ଟବେଙ୍ଗଲ ଭବନର ଗୋଟେ କର୍ମଚାରୀଟେ ଛାଡ଼ିବାକୁ ଆସିଥିଲା। ତେଣୁ ଡେଫିନେଟଲି ଶୁଣନ୍ତୁ, ବିଭାଗ ଗୋଟିଏ, ମୁଁ ବ୍ୟକ୍ତିବିଶେଷ, ତେଣୁ ବିଭାଗ ତରଫରୁ ନିଷ୍ପତ୍ତି ଦିଆଯାଇଥିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯାହା ହେଇଥିବ ତାହା ଆପଣମାନେ ଖୁବ୍ ଶୀଘ୍ର ଜାଣିବେ।